ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଫାଇନାଲ୍ ମୁଁ ପହଞ୍ଚିଯାଇଛି ଡ୍ୟାମ୍ର ଜିରମୁଣ୍ଡା ପାର୍ଶ୍ୱରେ। ଦେଖିବା ଡ୍ୟାମ୍ର ସକାଳର ଭ୍ୟୁ କେମିତି ଲାଗୁଛି। ଦେଖନ୍ତୁ, ସେପଟେ ଅଛି ମେନ୍ ଗେଟ୍, ହଦଗଡ଼ ଡ୍ୟାମ୍ର ମେନ୍ ଗେଟ୍ ସେପଟେ ଅଛି। ସେପଟେ ମଧ୍ୟ ଗେଷ୍ଟ ହାଉସ୍ ଅଛି। ଯଦି କିଏ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ବୁକିଂ କରିବା ପାଇଁ ପଡ଼େ। ଏପଟେ ଦେଖନ୍ତୁ, ଏଇପଟେ ଫରେଷ୍ଟ ଅଫିସ୍। ଏଠି ବୋଟିଂ କରିବା ପାଇଁ ସୁବିଧା ଅଛି, ସୁବିଧା। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ରୁଲ୍ ରେଗୁଲେସନ୍ ଅଛି। ଯଦି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପରମିସନ୍ ଦରକାର, ନହେଲେ ଏଲାଉ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଗା ଏଟା, ମେନ୍ ଗେଟ୍ଟା। ଯଦି କେହି ଦେଖିନାହାନ୍ତି, ଥରେ ଆସିକରି ଭିଜିଟ୍ କରିକିରି ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଡ୍ୟାମ୍ରେ ଏବେ ସକାଳ, କେହି ଲୋକ ନାହାନ୍ତି। ଯାଉ 10ଟା ପରେ ବହୁତ ଭିଡ଼ ବି ମଧ୍ୟ ହୁଅନ୍ତି। ଭୋଜି କରିବା ପାଇଁ ବହୁତ ଲୋକ ମଧ୍ୟ ଆସନ୍ତି। ଆଉ ବିଶେଷ କିଛି କହିବିନି, ଚାଲନ୍ତୁ ଦେଖିବା ଗ୍ୟାଲେରୀର ପାର୍ଶ୍ୱ କେମିତି ଅଛି। ରହିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆର୍ଟ ହେଇଛି। ଏବେ ନୂଆ ନୂଆ ଏ କାମ ହେଇଛି। ଫାଇନାଲ୍ ମୁଁ ପହଞ୍ଚିଗଲି ଗ୍ୟାଲେରୀ ପାଖରେ। ଗ୍ୟାଲେରୀର ଭ୍ୟୁ କେମିତି ଦେଖିବା। ଦେଖନ୍ତୁ, ଏବେ ଇଏ ନୂଆ କଲର୍ ହେଇଛି ଡ୍ୟାମ୍। ଭିତରେ ଦେଖିବା ଏଣ୍ଟ୍ରାନ୍ସଟା କେମିତି କ'ଣ। ଚାଲ, ବାହାର ଭ୍ୟୁ କିଛି ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆର୍ଟ ବି ମଧ୍ୟ ହେଇଛି। ଦେଖନ୍ତୁ, ଯଦି କେହି ଦେଖିନାହାନ୍ତି, ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ। ଇଏ ହେଲା ସକାଳର ଭ୍ୟୁ। ଏବେ ତ ଲୋକ କେହି ନାହାନ୍ତି ଭୋଜି କରିବା ପାଇଁ। ଆଜି ତ ଶନିବାର ଅଛି। ଦେଖିବା। ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଭାବରେ ଲାଗୁଛି, ଆଟ୍ରାକ୍ଟ ଲାଗୁଛି। ଦେଖ, କେଡ଼େ କେଡ଼େ ବାଘ ତିଆରି ହେଇଛି, ଆର୍ଟ ହେଇଛି। ଏପଟେ ବି ତିଆରି ହେଇଛି। ବହୁତ କାମ ଚାଲିଛି ମଧ୍ୟ। ଚାଲନ୍ତୁ ଦେଖିବା ଭ୍ୟୁ କେମିତି ଅଛି। ପାଣି ବି ମଧ୍ୟ ସୁବିଧା ଅଛି। ଏଇଥିପାଇଁ ପାଣି ବନ୍ଦ କରାହେଇଛି, କାହିଁକି ନା ଭୋଜି କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ନଦୀ ଭିତରେ ବି ତୁମେ ଭୋଜି କରିପାରିବ। ସବୁ ଫ୍ୟାସିଲିଟି ମଧ୍ୟ ଅଛି। କାମ ମଧ୍ୟ ଚାଲିଛି ଡ୍ୟାମ୍। ଦେଖନ୍ତୁ, କେତେ ଆଟ୍ରାକ୍ଟ ଲାଗୁଛି। ଦେଖନ୍ତୁ, ସେ ଲୋକ କେହି ନାହାନ୍ତି ଏବେ। ସକାଳଟା ତ, ସେଥିପାଇଁ କେହି ଲୋକ ନାହାନ୍ତି। ବିଶେଷ କିଛି କହିବିନି। ଯଦି ବି କିଏ ଭୋଜି କରିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ସତର୍କତାର ଅବଲମ୍ବନ କରନ୍ତୁ। କାହିଁକି ନା ଏଠି ଯଦି ଚଢ଼ୁଛନ୍ତି ବି, ଟିକେ କେୟାରଫୁଲ୍ ଚଢ଼ନ୍ତୁ, କାହିଁକିନା ଗୋଡ଼ ଖସିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆର୍ଟ ହେଇଛି। ଦେଖ, ସାଳନ୍ଦୀ ଡ୍ୟାମ୍ ମଧ୍ୟ ଲେଖା ହେଇଛି। ଯଦି ଆ ଉପରେ କିଏ ବି ଚଢ଼ୁଛନ୍ତି, ଟିକେ ଦେଖିକି ଚଢ଼ନ୍ତୁ, କାହିଁକିନା ସ୍ଲିପ୍ କରିବାର ବହୁତ ଚାନ୍ସ ଅଛି। ପିଲା ମଧ୍ୟ ଆମର କଲର୍ କରୁଛନ୍ତି। ସବୁ କଥାରେ ଲାଗିଛି କାମ। ଦେଖନ୍ତୁ, ଏଣ୍ଟ୍ରାନ୍ସ କେତେ ସୁନ୍ଦର ଲାଗୁଛି, ସକାଳ ଭ୍ୟୁ। ସେପଟେ ମାଛ ଧରୁଛନ୍ତି ଲୋକମାନେ। ଏବେ ରାତି ରହୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସକାଳର କିରଣ କେତେ ସୁନ୍ଦର କରିଦେଇଛି ଏ ଡ୍ୟାମ୍କୁ। ବହୁତ ମନଲୋଭା ଦୃଶ୍ୟ। ଆଉ ବିଶେଷ କିଛି କହୁନି, ରହିଲି। ଜୟ ଜଗନ୍ନାଥ।